ଟିକାକରଣରେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ତାତିଛନ୍ତି ଲୋକେ। ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଚାଲିଥିବା ଟିକାକରଣରେ କର୍ତ୍ତୃପକ୍ଷଙ୍କ ସୂଚନା ଅଭାବ ଯୋଗୁଁ ଲୋକମାନେ ଦୂରଦୂରାନ୍ତରୁ ଆସି ନିରାଶ ହୋଇ ଫେରୁଛନ୍ତି। ଅନେକ ଲୋକେ ଭୋର 4ଟାରୁ ଧାଡ଼ିରେ ଛିଡ଼ା ହୋଇ ଟିକା ପାଉନଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହିତ ଲୋକଙ୍କୁ ସୁରୁଖୁରୁରେ ଟିକା ଦେବାକୁ ଦାବି ହୋଇଛି। ଆଜ୍ଞା, ଆମେ ରାତି 4ଟାରୁ ଆସିଲୁଣି, ଏପର୍ଯ୍ୟନ୍ତ ଟିକେ ବି ଆମେ କିଛି ବି ପାଇପାରିଲୁନୁ। ଲୋକ ଆଧାର କାର୍ଡ ଦେଇଦେଉଛନ୍ତି, ଲାଇନ ଆମେ ଯାଉଛୁ, ସେମାନଙ୍କୁ ଡାକିକି ଦେଇଦେଉଛନ୍ତି, ଆମେ ଲାଇନରେ ସେମିତି ଠିଆ ହେଇଛୁ। ପୋଲିସ ଚାକିରି କରୁଛନ୍ତି, ତମେ ହେଉଛି ଯେଉଁ ଲୋକ ସିରିଏଲ ଆସୁଛନ୍ତି, ତମେ ସିରିଏଲ ବାଇ ସିରିଏଲ ଛାଡ଼ିବ ନା ନାହିଁ? ତମେ ଏକ୍ସଟ୍ରା ଲୋକ ଛାଡ଼ି ଦେଉଛ, ଆମେ ସେମିତି ଲାଇନ ଆସିକି ଠିଆ ହେଇଛୁ, ଏପର୍ଯ୍ୟନ୍ତ ଆମେ କିଛି ବି ଖାଇନୁ। ଚେୟାର ପକେଇ ଭିତରେ ବସୁଛନ୍ତି, ତମେ ପୋଲିସ ଆସ, ଆଇନର ସୁରକ୍ଷା ଦବ ନା, ତମେ ବିଷୟ ରକ୍ଷା କରିବ ସମସ୍ତଙ୍କର।